ନମସ୍କାର, ମୁଁ ଇପ୍ସିତା। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ରେସିପି ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ବନାଉଛି ଗୋଟିଏ ହେଲ୍ଦି, ହାଇ ପ୍ରୋଟିନ୍ ଥିବା ଚଟପଟା ଚାଟ୍, ଯୋଉଟାର ରେସିପି ବହୁତ ସିମ୍ପଲ ଏବଂ ବହୁତ ସହଜରେ ଆପଣମାନେ ଘରେ ବନେଇକି ମଧ୍ୟ ଖାଇପାରିବେ। ସୋ ଏବେ ମୁଁ ବେଶୀ ଲେଟ୍ ନ କରି ଆପଣମାନଙ୍କୁ ଆଜିର ରେସିପିର ନାଁ କହିଦେଉଛି। ଆଜି ମୁଁ ବନାଉଛି ବୁଟର ଚଟପଟା ଚାଟ୍। ବୁଟକୁ ଆପଣମାନେ କଳା ଚଣା ବି କହିଥାନ୍ତି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ 1 କପ୍ ବୁଟକୁ 4ରୁ 5 ଘଣ୍ଟା ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ବୁଟ ଗୁଡ଼ିକ ପୁରା ଫୁଲି ଯାଇଛି। ଫାଷ୍ଟ ଆମେ ବୁଟକୁ ବଏଲ୍ କରିବା। ସେଥିପାଇଁ ମୁଁ ପ୍ରେସର କୁକରରେ ଆଡ଼୍ କରିଦେଇଛି ବୁଟ ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ପ୍ରେସର କୁକରରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବି। ଏବେ ଦେଖନ୍ତୁ, ଆମର ବୁଟଟି କେତେ ଭଲସେ ବଏଲ୍ ହେଇସାରିଛି। ସୋ ଏବେ ଚାଟ୍ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ୟାନ୍ରେ ଆଡ଼୍ କରିଛି ଅଏଲ୍। ଅଏଲ୍ ଗରମ ହେଇଯିବା ପରେ ମୁଁ ଏବେ ଜିରା ଗୁଡ଼ିକୁ ଫୁଟେଇ ଦେଉଛି। ଜିରା ଫୁଟିବା ପରେ ଭଲ ଫ୍ଲେଭର ପାଇଁ ମୁଁ ଏବେ ଆଡ଼୍ କରୁଛି କଞ୍ଚା ଲଙ୍କା, ହାଫ୍ ଟି ସ୍ପୁନ୍ ହିଙ୍ଗ ଏବଂ କିଛି ଭୃସୁଙ୍ଗା ପତ୍ର। ଏସବୁକୁ 1 ମିନିଟ୍ ଫ୍ରାଏ କରିବା ପରେ ଏବେ ଆଡ଼୍ କରିଦେଉଛି ସିଝା ହୋଇ ରଖା ହେଇଥିବା ବୁଟ ଗୁଡ଼ିକୁ। ତ ଏବେ ଦେଖନ୍ତୁ, ମୁଁ ଯେହେତୁ ବୁଟ ଗୁଡ଼ିକୁ ସିଝେଇଥିଲି, ବୁଟରେ ବହୁତ ସାରା ପାଣି ରହିଯାଇଛି। ଯେହେତୁ ଆମେ ଚାଟ୍ ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଟିକେ ବୁଟ ଗୁଡ଼ିକୁ ଡ୍ରାଏ କରିବି। ଏବେ ଗ୍ୟାସ୍ର ଫ୍ଲେମ୍ଟି ହାଇ ରଖିଛି। 2-3 ମିନିଟ୍ରେ ବୁଟ ଗୁଡ଼ିକ ଡ୍ରାଏ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ବୁଟ ଗୁଡ଼ିକ ଡ୍ରାଏ ହେଇସାରିଲାଣି। ଏବେ ଚଟପଟା ଚାଟ୍ ବନେଇବା ପାଇଁ ମୁଁ ଏବେ ସବୁ ମସଲା ଆଡ଼୍ କରିବି। ଫାଷ୍ଟ ମୁଁ ଏଠି ଆଡ଼୍ କରୁଛି ଗରମ ମସଲା, ଧନିଆ ପାଉଡର, ଏଭରେଷ୍ଟର ଚାଟ୍ ମସଲା, ଛୋଲେ ମସଲା ଏବଂ ଆମଚୁର ପାଉଡର। ଏହି ରେସିପିରେ ଆପଣମାନେ ଚାଟ୍ ମସଲାର ପରିମାଣଟି ଟିକେ ବେଶୀ ଦେବେ। ତା ଦ୍ୱାରା ବୁଟ ଚାଟ୍ଟି ଖାଇବା ପାଇଁ ବହୁତ ଚଟପଟା ଲାଗିବ। ଏବେ ମୁଁ ସବୁ ମସଲାକୁ ବୁଟ ସାଙ୍ଗରେ ଭଲସେ ମିକ୍ସ କରି ନେଉଛି। ଆମର ଯେହେତୁ ବୁଟଟି ଡ୍ରାଏ ଅଛି, ତେବେ ସବୁ ମସଲା ଗୁଡ଼ିକ ବୁଟ ସାଙ୍ଗରେ ଭଲସେ ମିକ୍ସ ହେଇଯାଉଛି। ଆମର ପ୍ରସ୍ତୁତ ହେଇଗଲା ବୁଟର ଚାଟ୍। ଦେଖନ୍ତୁ, କେତେ ୟମ୍ମି ଲାଗୁଛି। ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଲାଷ୍ଟରେ ମୁଁ ଆଡ଼୍ କରିଦେଉଛି କଟା ହୋଇ ରଖା ହେଇଥିବା ଛୋଟ ଛୋଟ ପିଆଜ, ଧନିଆ ପତ୍ର ଏବଂ ଲେମ୍ବୁ ରସ। ଆପଣମାନେ ମଧ୍ୟ ଏହି ରେସିପିଟି ଘରେ ନିଜେ ପ୍ରସ୍ତୁତ କରି ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ କରନ୍ତୁ। ଏହି ରେସିପିଟିକୁ ଆପଣମାନେ ବ୍ରେକଫାଷ୍ଟରେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।